ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ରୋଲ୍ ପିଠା। ସେଥିପାଇଁ ଆମକୁ ଦରକାର କିଛି ଚାଉଳ ଚୁନା, ନଡ଼ିଆ କୋରା, ଗୁଆ ଘିଅ, ଲୁଣ, ଚିନି ଏବଂ ଗୁଡ଼ ଆଉ କିଛି କଟା ଅଦା। ଏହାକୁ ନେଇକି ଆମେ ଆଜି ବନେଇବା ଗୋଟେ ସୁନ୍ଦର ରୋଲ୍ ପିଠା। ଏଇ ପିଠାଟିକୁ ବନେଇବା ପାଇଁ ଆମେ ଗୋଟେ କଢ଼େଇ ବସେଇବା, ସେଥିରେ କିଛି ଗୁଆ ଘିଅ ଦେବା ଏବଂ ସେଇ ଚାଉଳ ଚୁନାକୁ ଆଣି ତା ଦେହରେ ଆମେ ପକାଇକି ତାକୁ ଟିକେ ଭାଜିବା। ଚାଉଳ ଚୁନା ଅଳ୍ପ ସମୟ ଭାଜି ହେଇବା ପରେ ତା ଦେହରେ ଆମେ କିଛି ଲୁଣ ପକାଇବା ଏବଂ ଲୁଣ ପକାଇ ସାରିଲା ପରେ କିଛି ଗୁଜୁରାତି ଗୁଣ୍ଡ ଦେବା ଏବଂ ସେଥିରେ କିଛି ଚିନି ପକାଇବା। ସେଗୁଡ଼ିକୁ ସବୁ ମିଶାଇବା ପରି ଭାଜିବା। 2-3 ମିନିଟ୍ ଭାଜି ସାରିଲା ପରେ ସେଥିରେ କିଛି ଗରମ ପାଣି ପକାଇ ତାକୁ ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେ ହାଉଲେ ହାଉଲେ ବହଳିଆ ହେବାକୁ ଲାଗିବ ଏବଂ ତାକୁ ଘାଣ୍ଟି ସାରିଲା ପରେ ଆମେ ଭଲକି ତାକୁ ଚକଟି ଦେବା। ତାକୁ ଭଲକି ଚକଟି ଦେବା, ଯେମିତି କିଛି ବିଣ୍ଡା ଆମର ରହିବ ନାହିଁ। ଭଲକି ଚକଟି ଦେବା ଏବଂ ସେଥିରେ ଯେ ଲାଗିଥିବ ସବୁ କାଢ଼ିକି ଦେଖିବା। ଏବେ ଆମେ ଗୋଟେ କଢ଼େଇ ନେବା, ସେଥିରେ କିଛି ଚିନି ପକାଇବା ଏବଂ ଚିନିକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ସିଏ ମେଲ୍ଟ ହୋଇ କଲର୍ ନ ହୋଇଯାଇଛି, ରେଡ଼୍ କଲର୍, ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଚିନି ମେଲ୍ଟ ହୋଇଗଲା ପରେ ତା ଦେହରେ ନଡ଼ିଆ ପକାଇବା ଆଉ ତାକୁ ଖରଡ଼ିବା। ଭଲକି ଖରଡ଼ିକି ତାକୁ ମେଲ୍ଟ ତା ସହିତ ମିଶାଇବା ଏବଂ ସେଥିରେ କିଛି ଗୁଆ ଘିଅ ଦେବା। ବହୁତ ଭଲ ବାସ୍ନା ଆସେ ଗୁଆ ଘିଅ ପକାଇଲେ। ସେଥିରେ କିଛି ଗୁଆ ଘିଅ ଦେବା ଆଉ କଟା ହେଇଥିବା କିଛି ଅଦା ପକାଇବା ଆଉ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ପକାଇବା ଆଉ ତାକୁ ଘାଣ୍ଟିବା ଯେପର୍ଯ୍ୟନ୍ତ ସବୁ ମିକ୍ସ ନ ହୋଇଯାଇଛି। ଭଲକି ମିକ୍ସ କରିଦେବା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଗୋଟେ ବେଲଣା ପଟା ନେବା, ସେଇଥିରେ ଜନ୍ତା ହେଇଥିବା ଆମର ଯେଉଁ ଚାଉଳ ଚୁନାକୁ ଭଲ କିନା ରଖିକି ତାକୁ ଚକଟିବା। ପୁରା ସଫ୍ଟ ହେବା ଯାଏଁ ଚକଟିବା। ଯେପର୍ଯ୍ୟନ୍ତ ସେ ସଫ୍ଟ ନ ହୋଇଛି ଆମେ ତାକୁ ଚକଟିବା। ଏମିତି ଚକଟିବା ଯେମିତି ସେ ସବୁ ମିଶିଯିବ ଆଉ ବହୁତ ସଫ୍ଟ ହେଇଯିବ। ତା ଦେହରେ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ଆହୁରି ସଫ୍ଟ ହେଇଯାଏ ଆଉ ବାସ୍ନା ମଧ୍ୟ ଭଲ ଆସେ। ତାକୁ ଭଲ ଭାବରେ ଚକଟିବା, ଚକଟି ଚକଟି ବହୁତ ସଫ୍ଟ କରିବା, ଯେମିତି ସେ ତୁଳା ପରି ନରମ ହେଇଯିବ। ଏଥିରେ କେବଳ ଆମେ ଚକଟିଲେ ହିଁ ପିଠାଟି ଭଲ ହୋଇଥାଏ। ତାକୁ ଆମେ ସବୁ ଛୋଟ ଛୋଟ ଗୁଳା କରି ରଖିବା। ସବୁ ଗୁଳା କରିକି ରଖିଦେବା। ଗୋଟିଏ ଗୋଟିଏ କରି ସବୁ ଗୁଳା କରିଦେବା ଏବଂ ତାକୁ ଗୋଟେ ପାତ୍ରରେ ରଖିବା। ଦେଖନ୍ତୁ ମୋର ସବୁ ଯାକ ଗୁଳା ହୋଇସାରିଲାଣି ଆଉ ସବୁ ଯାକ ବହୁତ ସଫ୍ଟ ହୋଇଛି। ଆମେ କିଛି ଚାଉଳ ଚୁନା ପକାଇବା ଏବଂ ସେ ଗୁଳାକୁ ବେଲିବା। ଚାରିପଟ ପୁରା ସମାନ କରିକି ବେଲିବା, ଯେମିତି ବହୁତ ମୋଟା ନୁହେଁ କି ବହୁତ ପତଳା ନୁହେଁ, ପୁରା ଚାରିପଟ ସମାନ ରହିବ। ସ୍କୋୟାର ସାଇଜ୍ରେ ଆମେ ବେଲିବାକୁ ଚେଷ୍ଟା କରିବା। ଯଦି ବି କିଛି ଭୁଲ ହେଇଯାଏ କିଛି ଅସୁବିଧା ନାହିଁ, ଆମେ ତାକୁ ଚାରିପଟରୁ ଛୁରୀରେ କାଟିକି ସାଇଜ୍ କରିବା। ଏବେ ଚାରିପଟ ମୁଁ କାଟି ଦେଇଛି। ଏବେ ସେକୁ ମଝିରୁ 2 ଫାଳ କରିଦେବା। ଆମର 2ଟି ରୋଲ୍ ହେଇଯାଇଛି। ଆମେ ଏବେ ନଡ଼ିଆ କୋରା ଥଣ୍ଡା ହେଇଯାଇଛି, ତାକୁ ହାତରେ ଗୁଳା କରି କରି ଟିକେ ଲମ୍ବା କରିକି, ଯେମିତି ସେଥିରେ ଆମର ରହିବ ସମାନ ହୋଇକି ସେମିତି ରଖିବା। ସେଇଥିରେ ଆମେ ରଖିକିନା ଆମେ ତାକୁ ଗୁଳା ଏମିତି କରିବା। ଲାଷ୍ଟକୁ ଯେଉଁ ଟିକେ ରହିବ, ତା ଦେହରେ ଆମେ ପାଣି ଦେଇକି ଲାଷ୍ଟ ଯେଉଁକୁ ତାକୁ ଏମିତି ଚାପିଦେବା। ଏବେ ଦେଖନ୍ତୁ, ହେଇଗଲା ଆମର କେତେ ସୁନ୍ଦର ପିଠା। ତାକୁ କ'ଣ କରିବା? ଆମେ କଦଳୀ ପତ୍ରରେ ଏମିତି ଗୁରେଇ ଦେବା। ମୁଁ କଦଳୀ ପତ୍ରକୁ ଆଗରୁ କାଟିକି ରଖିଥିଲି, ସେଇ ପିଠା ସାଇଜ୍ର ଏମିତି ଗୁରେଇକି ଆମେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ପିଠା। ଏମିତି ଥରେ ବନେଇକିନା ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ଏମିତି ଆପଣ କଦଳୀ ପତ୍ରରେ ପିଠାଟିକୁ ବନେଇକି ରଖନ୍ତୁ। ଆମେ ପୁଣି କ'ଣ କରିବା? ସବୁ ପିଠା ବନା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବସେଇଦେବା ଛାଞ୍ଚରେ। ତାକୁ କିଛି ସମୟ ପାଇଁ ଆମେ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେଇ ସାରିଲା ପରେ ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ଆଉ ସଫ୍ଟ ମଧ୍ୟ ହେଇଛି। ଏମିତି ଥରେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ଖାଇବା ପାଇଁକି କରିକି, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ମୁଁ ପତ୍ର ଟିକେ କାଢ଼ିକି ଦେଖାଉଛି, କେତେ ସୁନ୍ଦର ହେଇଛି ପିଠାଟି ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ।